ସତରେ ଗୋଟିଏ ପୁରୁଷ କେତେ ମହାନ ହୋଇଥାଏ। ସେ ସବୁବେଳେ ଅନ୍ୟ ପାଇଁ ବଞ୍ଚିଥାଏ। ନିଜ କଥା ଭୁଲି ଯାଇ ସବୁବେଳେ ତାର ପରିବାରକୁ କେମିତି ଖୁସିରେ ରଖିବ, ତାଙ୍କୁ କେମିତି ସବୁ ଭଲ ମନ୍ଦ ଖାଇବା ଖୁଆଇବ, ସେଥିପାଇଁ ସେ ଦିନ ରାତି ଖଟି ଚାଲେ। ସ୍ତ୍ରୀ, ପିଲା ଛୁଆ, ବାପା ମା ସମସ୍ତଙ୍କ ମନର ଆଶାକୁ ପୂରଣ କରିବା ପାଇଁ ନିଜର ଆଶା, ନିଜର ଖୁସିକୁ ଜଳାଞ୍ଜଳି ଦେଇଦିଏ। ସେ ପରିବାର ଚଳିବା ପାଇଁ ବହୁତ ପରିଶ୍ରମ କରି ଖଟିଥାଏ। ସେ ଏତେ କଷ୍ଟ କରୁଛି ବୋଲି ମନରେ କେବେ ଦୁଃଖ କରେନି। ଏସବୁ ତାର କର୍ତ୍ତବ୍ୟ, ଦାୟିତ୍ୱ ଭାବିକି ତୁଲେଇଥାଏ। ସେ ଖଣ୍ଡିଏ ଡ୍ରେସରେ ବର୍ଷ ସାରା ବିତାଇ ପିଲାମାନଙ୍କ ପାଇଁ ସବୁ ପର୍ବ ପର୍ବାଣୀ, ଭଲ ମନ୍ଦରେ ନୂଆ ନୂଆ ଡ୍ରେସ ଓ ସ୍ତ୍ରୀ ପାଇଁ ନୂଆ ଶାଢୀ ଆଣିବାକୁ କେବେ ବି ଭୁଲି ନଥାଏ। ସେ ସେଇ ଖଣ୍ଡିଏ ଡ୍ରେସରେ ମଧ୍ୟ ବହୁତ ଖୁସି ଅନୁଭବ କରେ। ଏମିତି ବେଳେ ବେଳେ ପରିସ୍ଥିତି ଆସେ କି ସେ ପରିବାରର ପେଟ ପୋଷିବା ପାଇଁ